ତାମାନେ ଆପଣ ବୋଧେ ଅଂଗ୍ରେଜୀ ପଢି ଜାଣିନାହାନ୍ତି। ସେ ଅର୍ଥ ତ ଲେଖା है ସବୁ କଥା ସେଠି ଦର୍ଶେଇକି ଲେଖିଛି। ତେଣୁ ଗୋଟେ ସମୟ ବହୁତ ସମୟ ଅପେକ୍ଷା କଲି। ଆଜି ଯେହେତୁ ସମସ୍ତ ମାନେ ଆଗରେ ଅଛ, ମୁଁ 5 ମାସ ଆଗରୁ এই ଚିଠି ଦେଇଥିଲି ଏବଂ ଯେହେତୁ ଅସୁସ୍ଥ ଥିଲେ ଆମର ସଭାପତି ମୋର ନେତା ନବୀନ ପଟ୍ଟନାୟକ, ତେଣୁ ମୁଁ ଗଣମାଧ୍ୟମକୁ ଆସିନଥିଲି ଏବଂ ଫେରିଲା ପରେ ଯେତେ ଚେଷ୍ଟା କଲି ତାଙ୍କୁ ଦେଖା କରିବା ପାଇଁ ମତେ ଦେଖା କରିବାକୁ ଦେଲେ। ତେଣୁ ବାଧ୍ୟ ହେଇକରି ମୁଁ ଆଜିକା ଡେଟ୍ରେ ତାଙ୍କୁ ଆଉ ଥରେ ଏଇ ଚିଠି ଲେଖିଲି ଏବଂ ଆପଣମାନଙ୍କୁ ଜଣାଇଲି। ଆଉ ତା ଦେହରେ ମୋର ଯାହା ମତ ରହିଛି ଏବଂ ସତ୍ୟ ଯୋଉଟା ଏବିକା ବିଜୁ ଜନତା ଦଳ ସାମ୍ନା କରୁଛି, ବାସ୍ତବିକ ସତ୍ୟତା ଯୋଉଟା ଅବିକା ଆମ ଆଗରେ ସବୁ ମୁଁ କହିପାରୁଛି, କାହିଁକି ମୁଁ ଟିକେ ସ୍ପଷ୍ଟବାଦୀ, କିନ୍ତୁ ପ୍ରତ୍ୟେକଟି ଦଳର କର୍ମୀଙ୍କ ମନରେ ଏଇ ଜିନିଷଟି ଅଛି କି ଆମେ କୋଭଳି ଭାବରେ ପରିଚାଳିତ, କିଏ ଏଇ ଦଳକୁ ପରିଚାଳନା କରୁ, ବିଭିନ୍ନ ପ୍ରଶ୍ନ ଅଛି। ଏବଂ ସବୁଠୁ ବଡ ଯୋଉ କଥାଟା ମତେ ସବୁଠୁ ବେଶୀ ବାଧିଲା, ମୁଁ ବିଜୁ ଜନତା ଦଳ ଅନେକ ପଦପଦବୀରେ ରହିଛି। ମତେ ଗୋଟେ ଏଇଭଳି ପୋଜିସନ ଦେଲେ ଦଳରେ ଯାହାର କୌଣସି ମାନେ ନାହିଁ। କନଭେନର ସିନିୟର ସିଟିଜନ ଇନ୍ ଦ rank of vice president. ତେଣୁ ଇନ୍ ଦ rank of vice president ମାନେ କଣ? ମୁଁ ଭାଇସ ପ୍ରେସିଡେଣ୍ଟ ନୁହଁ କିମ୍ବା ଗୋଟେ ବ୍ୟୁରୋକ୍ରାଟିକ ପୋଷ୍ଟିଂ, ଯେମିତି ଗୋଟେ ନିରାମୟ ଯୋଜନାର ଥିଲେ ଆଡଭାଇଜର, ତାଙ୍କୁ ଦିଆହେଇଥିଲା ଆଡଭାଇଜର ନିରାମୟ ଯୋଜନା ଇନ୍ ଦ rank of ସେକ୍ରେଟାରୀ। ସେ କଣ ସତରେ ସେକ୍ରେଟାରୀ ହେଇଗଲା ନା ସେକ୍ରେଟାରୀ ବେନିଫିଟ ପାଇଲେ? କି ସେଇ ପ୍ରକାର ବହୁତ ଉଦାହରଣ ଅଛି। ଯୋଉ କର୍ପୋରେସନର ଯୋଉମାନେ ଚେୟାରମ୍ୟାନ ହୁଅନ୍ତି ତାଙ୍କୁ ଗୋଟେ କୁହାଯାଏ ଇନ୍ ଦ rank of ଷ୍ଟେଟ ମିନିଷ୍ଟର। ଏବଂ ଏଠି ଆଉ ଗୋଟେ କଥା ବି ଦୁଃଖ ଦେଲା, ଆମ ସାଙ୍ଗରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପରି ବରିଷ୍ଠ ନେତା, ୟୁ ସିଂହଙ୍କ ପରି ଫାଉଣ୍ଡର ମେମ୍ବର, ଏମାନେ ଥିଲେ ଦଳର ପ୍ରସନ୍ନ ଆଚାର୍ଯ୍ୟ, ୟୁ ସିଂହ, ସେମାନେ ମୂଳରୁ ଏଇ ଦଳର ସିନିୟର ଭାଇସ ପ୍ରେସିଡେଣ୍ଟ ଥିଲେ। ତାଙ୍କୁ ମଧ୍ୟ ଯୋଉ ଦାୟିତ୍ୱ ଦିଆଗଲା ସେଠି ଲେଖା ହେଇଗଲା ଇନ୍ ଦ rank of ଭାଇସ ପ୍ରେସିଡେଣ୍ଟ। ତାମାନେ ସିଏ ଆଉ ଭାଇସ ପ୍ରେସିଡେଣ୍ଟ ନାହାନ୍ତି ଦଳ, ମୁଁ ଭାବୁଛି ଯୋଉଟା। ଏବଂ ଏଇ ଜିନିଷଟା ମୁଁ ଚାହିଁଥିଲି କି ଏଇ ଦୁଃଖଟାକୁ ନବୀନ ପଟ୍ଟନାୟକ ମୋର ଶୁଣନ୍ତୁ, ମତେ ଗୋଟେ ସୁଯୋଗ ଦିଅନ୍ତୁ ତାଙ୍କୁ କହିବା ପାଇଁ କି ଏଇ ପୋଷ୍ଟଟା ଯୋଉଟା ସିଏ ମତେ ଦେଇଛନ୍ତି ତାଙ୍କରି ଦସ୍ତଖତରେ ଆମେ ହେଇଛୁ ସବୁ ଇନ୍ ଦ rank of ଭାଇସ ପ୍ରେସିଡେଣ୍ଟ। ଅନ୍ୟମାନଙ୍କ ଆପଏଣ୍ଟମେଣ୍ଟ ଆଉ କାହା ଦସ୍ତଖତରେ ହେଇଛି। ପ୍ରତାପ ଜେନା କୋଉଠି ଦସ୍ତଖତ କରିଛନ୍ତି, କିଏ କଣ ଦସ୍ତଖତ କରିଛି, କିନ୍ତୁ ନବୀନ ପଟ୍ଟନାୟକ କେବଳ ଏ ଦୃଷ୍ଟିରୁ ମୋର ଏଇ ଦଳର ସେଥିରେ ବହୁତ କିଛି ଦର୍ଶେଇଛି। ତେଣୁ ଆପଣମାନେ ଯଦି ସେଇ ବିଷୟରେ କିଛି ପଚାରିଲେ ମୁଁ ତାର ଉତ୍ତର ଦେବି। ଏଇଟା ଗୋଟେ ବ୍ୟୁରୋକ୍ରାଟିକ ପୋଜିସନିଂ ଦିଆଯାଏ, ଜଣକୁ ଗୋଟେ ପୋଜିସନ ଦେଇକି କହିବେ ଇନ୍ ଦ rank। ଆପଣମାନେ ଉଦାହରଣ ଜାଣିଛନ୍ତି, କେତେ ଗୁଡା ଆଡଭାଇଜର ହେଇଥିଲେ, ବିଜୁ ଜନତା ଦଳ ଅନେକ ଆଡଭାଇଜର କରିଥିଲା। ସେ ଆଡଭାଇଜର ମୋର କଣ ଦିଆଯାଇଥିଲା? ଆଡଭାଇଜର କିଏ ନିରାମୟ, କିଏ ଆଡଭାଇଜର କୌଣସି କୋଉ କୋଉ ବିଭାଗରେ ଥିଲେ ଏବଂ ତାଙ୍କୁ ରାଙ୍କ ଦିଆଯାଇଥିଲା ସେକ୍ରେଟାରୀ, ଆଡିସନାଲ ସେକ୍ରେଟାରୀ, ଏଇ ପ୍ରକାର ଦିଆଯାଇଥିଲା। ଆଉ ତାଙ୍କୁ ସେକ୍ରେଟାରୀ କୁହାଗଲେ ବି ସେ ତ ସେକ୍ରେଟାରୀ ନଥିଲେ ସେ ବିଭାଗରେ। ତେଣୁ ସେଇ ପ୍ରକାରର ଏଇଟା ଗୋଟେ ବ୍ୟୁରୋକ୍ରାଟିକ ଏମିତି କରାଯାଏ। ତେଣୁ ଏ ଦଳ ଭିତରେ ବି ସ୍ପଷ୍ଟ ଜଣା ପଡିଲା କି ବିଜୁ ଜନତା ଦଳ ଗୋଟେ ବ୍ୟୁରୋକ୍ରାଟିକ ଦଳ ହେଇଗଲାଣି। ନା, ଦଳରୁ ମୋର ଛାଡିବାର ନାହିଁ। ବିଜୁ ଜନତା ଦଳରେ ନବୀନ ବାବୁ ଯେବେ ଯାଏ ଅଛନ୍ତି ଏବଂ ଯେବେ ଯାଏ ସିଏ ପରିଚାଳନା କରୁଛନ୍ତି, ଆଉ ଥରେ କହୁଛି, ଯେବେ ଯାଏ ନବୀନ ପଟ୍ଟନାୟକ ଏ ଦଳକୁ ପରିଚାଳନା କରିବେ, ଦଳର ନିଷ୍ପତ୍ତି ନେବେ, ସେବେ ଯାଏ ମୋର ବିଜୁ ଜନତା ଦଳ ଛାଡିବାର ହିଁ ନାହିଁ। ନାଇଁ, ମୁଁ ତ କହିଛି, ବାରମ୍ବାର କହିଛି, ଆଦିତ୍ୟ ମହାପାତ୍ରଙ୍କୁ କହିଛି, କିଛି ମୋର ଲୁଚେଇବାର ନାହିଁ।
ସବୁ ମୁଁ ତ ସିଧାସଳଖ କଥା ହଉଥିଲି ନବୀନ ନିବାସ ଫୋନ କରିକି ମତେ ଆଗେ ସେଠୁ ବ୍ଲକ୍ କରାଗଲା। ତାପରେ ମତେ କହିଲେ ମୁଁ କହିଲି ସାର୍ଙ୍କ ଦେହ ଯଦି ଖରାପ ଅଛି ସାର୍ ଫେରନ୍ତୁ। ମୁଁ ଦେଖିଲି ସାର୍ ଗଲେ ଦେହ ଭଲ ହେଇକି ଆଇଲା, ଫେରେ ଗଲେ ବାଇ ଇଲେକ୍ସନ କ୍ୟାମ୍ପେନ କରିବା ପାଇଁ। ତାପରେ ସେ ସୁସ୍ଥ ଅଛନ୍ତି ଆଉ ମତେ ନ ଦେଖେଇବାର କଣ କାରଣ? ନବୀନ ବାବୁ ମତେ ସବୁବେଳେ ଦେଖା କରିବାକୁ ଚାହାନ୍ତି, ମତେ ବହୁତ ଭଲ ପାଆନ୍ତି, କିନ୍ତୁ ଭୈରବ ଗୋଟେ ଛାଡିକି ଯାଇଛନ୍ତି ତାଙ୍କର ପାଲତୁ ଅଦିତ୍ୟ ମହାପାତ୍ର। ସେ ଏକା ପରିଚାଳନା କରୁଛନ୍ତି। କିଛି ଏ ଦଳରେ ହାରୁଆ ନେତା ଅବିକା ଅଛନ୍ତି, ସେ ନୂଆ ନୂଆ ଭାବୁଛନ୍ତି ଏ ଦଳକୁ ଟେକିକି ନେଇଯିବେ, ପୁନର୍ବାର ଆଉଥରେ ବୋଧେ ବିଜୁ ଜନତା ଦଳକୁ ଶାସନକୁ ନେଇ କେହି ନାହାନ୍ତି। ଯୋଉମାନେ ଆଜି ବିଜୁ ଲିଡରସିପ ଦେଲେ ତାଙ୍କ ପୋଜିସନ କଣ ଏ ଦଳର? ତାଙ୍କ ଦଳର କଣ ପୋଜିସନ ଆପଣମାନେ ଜାଣିଛନ୍ତି? ମତେ ନା ନେବାର ଆବଶ୍ୟକ ନାହିଁ। ଆଉ ନବୀନ ଲୟନିଷ୍ଟ ଯୋଉମାନେ ଆସିଲେ ନବୀନଙ୍କ ଲିଡରସିପ କୁ ମାନିକିରି, ଯୋଉମାନେ 2000 ପ୍ରଥମ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତି ମୁଁ ବିଧାୟକ ହୁଏ ବସନ୍ତ ବିଶ୍ୱାଳ କରେ, ଏବଂ ଯୋଉ ବିଜୁବାବୁଙ୍କ ସ୍ୱପ୍ନ ଉପରେ ଆଧାର ହେଇକି ବିଜୁ ଜନତା ଦଳ ଗଠନ ହେଇଥିଲା, ବିଜୁ ଲୟନିଷ୍ଟ ତ ଛାଡନ୍ତୁ, କେହି ଗୋଟେ ବିଜୁ ଲୟନିଷ୍ଟ କୋଉଠି ଦେଖିବାକୁ ପାଇବେ। ଆଉ ନବୀନ ବାବୁଙ୍କର ବି ଯୋଉମାନେ କ୍ଲୋଜ ଥିଲେ କେହି ନାହାନ୍ତି, କାହାର ସ୍ଥାନ ବି ନାହିଁ। ତେଣୁ ଗୋଟେ ନୂଆ ଲୟଲିଷ୍ଟ ମାନେ ସ୍ଥାନ ପାଇଛନ୍ତି। ଗୋଟେ ନୂଆ ଆଦର୍ଶରେ ଦଳ ଚାଲିଛି, ବିଜୁ ବାବୁଙ୍କ ଆଦର୍ଶ, ଆଉ ଯାହାର ପ୍ରତୀକ ଥିଲେ ନବୀନ ବାବୁ ସେ ଆଦର୍ଶରେ ଆଉ ଚାଲୁ। ଏଇଟା ମତେ ପଚାରିବାର କଥା ନୁହଁ। ତା ରେଜଲ୍ଟ ହିଁ କହୁଛି ରିଫର୍ମ ଦରକାର। ଏତେ ଭୁଲ ନିଷ୍ପତ୍ତି ନେଲେ, ଗୋଟେ ସେ ଜିଲ୍ଲା ବାହାର ଲୋକକୁ ଦେଲେ, କିଏ ସେ ଡିସିଜନ ନେଲା? ମୋର ତ ସନ୍ଦେହ ଅଛି ନବୀନ ବାବୁ ଏ ଡିସିଜନ କେବେ ନେଇନଥିବେ। ସାଧାରଣ ଯେମିତି ରହିବେ, ସଂଗଠନ ବୁଝିବି ଯୋଉଠି ଦରକାର ଆବଶ୍ୟକ ବିଜୁ ଜନତା ଦଳକୁ ସୁଦୃଢ କରିବାରେ କରିବି। କୋଉଟା ଦେଖ, ମୋ ଉପରେ କାହାର ପ୍ରେସର କେବେ ନଥାଏ, ଗଣମାଧ୍ୟମ ବାଲା ସବୁ ଜାଣିଛନ୍ତି। ନାଇଁ ମୁଁ ଘେରୁଅ ପିନ୍ଧିନି, ମୁଁ ଜଗନ୍ନାଥ ପ୍ରଦେଶର ଦେଶ ପିନ୍ଧିଛି। ଜଗନ୍ନାଥ, ଏଇଟା ଜଗନ୍ନାଥଙ୍କର ରଙ୍ଗ। ନାଇଁ ପିନ୍ଧେ, ଏଇଟା ଆଜି ନୂଆ ଏବେ ରେଲୱେ ମିଟିଂ କୁ ବି ଯାଇଥିଲି, ସେଠିକାର ଫଟୋ ଦେଖିବ।